ଆତ୍ମୀୟତା ସ୍ୱାଇଁ ମୋର ଘର ଭୁବନେଶ୍ୱର ଓଡ଼ିଶା ମୁଁ ବ୍ୟାଙ୍କ ଅଫ୍ ବରୋଦା ସାମନ୍ତରାୟପୁର ଭୁବନେଶ୍ୱର ବ୍ରାଞ୍ଚ ମୁଦ୍ରା ଲୋନ୍ ପାଇଁ ଆବେଦନ କରିଥିଲି ମୋର ଖୁବ୍ କମ୍ ସମୟ ମଧ୍ୟରେ ବ୍ୟାଙ୍କ ମ୍ୟାନେଜର ଏବଂ ବ୍ୟାଙ୍କ କର୍ମଚାରୀଙ୍କ ସହାୟତାରେ ମୋର ଲୋନ୍ ଯଥାଶୀଘ୍ର ପାସ୍ କରି ଦିଆଗଲା ଏହି ସହାୟତାରେ ମୁଁ ଲୋକଙ୍କ ପାଇଁ ଗୋଟିଏ ଆମ୍ବୁଲାନ୍ସ ସେବା ଯୋଗାଇ ଦେଉଛି ଏଣୁ ବ୍ୟାଙ୍କ ଏବଂ ବ୍ୟାଙ୍କ ବରୋଦାକୁ ବହୁତ